ରତ୍ନଭଣ୍ଡାର ବାବଦରେ ଏକ ନିଷ୍ପତ୍ତି ଆଜି କାଲି ଭିତରେ କେବେ କ'ଣ କରାଯିବ କ'ଣ ନାହିଁ ସେ ଆଜିକାଲି ଭିତରେ ସେ ବାବଦରେ ଆସିବ ଏବଂ ସେ ବାବଦରେ ବି ଯାହା ଚର୍ଚ୍ଚା ଆଲୋଚନା ହେବା କଥା ସରକାରଙ୍କ ବିଭିନ୍ନ ସ୍ତରରେ ସର୍ବୋଚ୍ଚ ସ୍ତରରେ ବି ସେ ବାବଦରେ ଚର୍ଚ୍ଚା ଆଲୋଚନା ସରିଛି। ଖୁବ୍ ଶୀଘ୍ର ଏ ବାବଦରେ ଯେଉଁ ନିଷ୍ପତ୍ତି ଯାହା ହେବା କଥା ଆଜି ଆଉ କାଲି ଭିତରେ ସେ ନିଷ୍ପତ୍ତି ସାମ୍ନାକୁ ଆସିବ ଏବଂ ରତ୍ନଭଣ୍ଡାର ଖୋଲାଯିବାର ଯେଉଁ ପ୍ରକ୍ରିୟା ସେ ପ୍ରକ୍ରିୟା ବି କେବେଠାରୁ ଆରମ୍ଭ ହେବ କେତେ ଦିନ ଲାଗିବ ସେ ସମ୍ପର୍କରେ ପୁରା ଡିଟେଲ ମୋଡାଲିଟି ଯାହା ଅଛି ସେ ସମ୍ପର୍କରେ ବି ଏକ ବିଶେଷ ତଥ୍ୟ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆମେ ଗଣମାଧ୍ୟମ ଜରିଆରେ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ବହୁତ ଶୀଘ୍ର ଜଣାଇବାକୁ ଯାଉଛୁ। ସେ ଦୃଷ୍ଟିକୋଣରୁ ବାହାରେ ଅନେକ ଗୁଡ଼ିଏ ଗୁଜବ ଚାଲିଛି, ସେ ଗୁଜବ ଉପରେ କେହି ବିଶ୍ୱାସ ନ କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ସରକାରଙ୍କ ତରଫରୁ ଅଧିକୃତ ଭାବରେ ଯେଉଁ ନିଷ୍ପତ୍ତି ସେ ନିଷ୍ପତ୍ତି ବହୁତ ଶୀଘ୍ର ଓଡ଼ିଶାର ଜନସାଧାରଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବ। ମାନେ କୌଣସି ନିଷ୍ପତ୍ତି ହୋଇନାହିଁ ବୈଠକର, କିନ୍ତୁ ବହୁତ ଶୀଘ୍ର ସେ ବାବଦରେ କେବେ ବୈଠକ ହେବ ଏବଂ କେବେ ତା'ର ମୋଡାଲିଟି ଫାଇନାଲ୍ ହେବ, କେବେ ରତ୍ନଭଣ୍ଡାର ଖୋଲିବାର ବ୍ୟବସ୍ଥା ଆରମ୍ଭ ହେବ ସେ ବାବଦରେ ପୁରା ସ୍ପଷ୍ଟ ଚିତ୍ର ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କ ସାମ୍ନାକୁ ଆସିବ। ନାଇଁ, ଗତକାଲି ଗଣମାଧ୍ୟମର କିଛି ବନ୍ଧୁମାନେ ରାତିରେ ମୋତେ ଫୋନ୍ କରି ସେ କଥା ପଚାରିଛନ୍ତି। ମୁଁ ବି ସ୍ପଷ୍ଟ ଭାବରେ କହିଛି ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇନାହିଁ ଯେ କେବେ ବୈଠକ ହେବ ଏବଂ କେବେ ରତ୍ନଭଣ୍ଡାର ଖୋଲାଯିବ, କିନ୍ତୁ ଆମେ ନିଷ୍ପତ୍ତି ନେଇସାରିଛୁ ଖୋଲାଯିବ ଏବଂ ଖୁବ୍ ଶୀଘ୍ର ସେ ବାବଦରେ ତାରିଖ ନିର୍ଦ୍ଧାରଣ ବି କରାଯିବ। ତାରିଖ ନିର୍ଦ୍ଧାରଣ ହେବ ଏବଂ ସେ କଥା ଗଣମାଧ୍ୟମକୁ ଆସିବା ପୂର୍ବରୁ ଯେଉଁ କିଛି ସୋସିଆଲ ମିଡ଼ିଆରେ ଅନ୍ୟ କ୍ଷେତ୍ରରେ ଗୁଜବ ଚାଲିଛି ଏତିକି ତାରିଖରେ ଖୋଲାଯିବ, ଏତିକି ତାରିଖରେ ଗଣତି ହେବ, ଏତିକି ତାରିଖରେ ବୈଠକ ବସିବ, ଏସବୁ ଯେଉଁ ଅଯଥା ଗୁଜବ ଚାଲିଛି, ମୁଁ ଭାବୁଛି ସେଗୁଡ଼ିକ ସବୁଗୁଡ଼ିକ ତଥ୍ୟଭିତ୍ତିକ ନୁହଁ। ତେଣୁକରି ସେ ସମ୍ପର୍କରେ କୌଣସି ସରକାରୀ ବିଜ୍ଞପ୍ତି ଆସିବା ପର୍ଯ୍ୟନ୍ତ ମୁଁ ଭାବୁଛି ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଆବଶ୍ୟକତା ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।